ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଧାମନଗର ଉପନିର୍ବାଚନ ବିଜେପି ପକ୍ଷରୁ ଜାରି ହେଲା ଚାଳିଶ ଜଣିଆ ଷ୍ଟାର୍ ପ୍ରଚାରକ ତାଲିକା ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ ଆସନ୍ତା ସପ୍ତାହ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର ପୁଣି ମହିଳା କମିଶନରେ ହାଜର ହେଲେ ଦୀପିକା ହକ୍ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ତେଷଠି କୋଭିଡ୍ ପଜିଟିଭ୍ ଡେଙ୍ଗୁ ହଟ୍ସ୍ପଟ୍ ପାଲଟିଛି ରାଜଧାନୀ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ କୃଷି ସମବାୟ ସମିତି ଆନି ପାସ୍କ ଗୁଡ଼ିକରେ କମ୍ପ୍ୟୁଟରୀକରଣ ଶୁଭାରମ୍ଭ କରିଛନ୍ତି ରାଜ୍ୟ ବାହାରୁ ଔଷଧ କିଣିପାରିବେନି ଓଡ଼ିଶାର ବ୍ୟବସାୟୀ ସଂଘ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶହେ ଅଣଚାଳିଶ ଜଣ ଓଏସ୍ ଅଫିସରଙ୍କୁ ଗୁରୁବାର ବଦଳି କରିବା ପରେ ଶୁକ୍ରବାର ପୁଣି ପଇଁତିରିଶ ଜଣ ଓଏସ୍ ଅଫିସରଙ୍କ ବଦଳି ତାଲିକା ପ୍ରକାଶ ପାଇଛି ଆଜି ଆଇନ ମନ୍ତ୍ରୀ ଓ ସଚିବମାନଙ୍କ ସର୍ବଭାରତୀୟ ସମ୍ମିଳନୀ ଦେଶବ୍ୟାପୀ ଲାଗୁ ହୋଇପାରେ ଏନ୍ଆର୍ସି କ୍ଷମତାକୁ ଆସିଲେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବୁ ପ୍ରିୟଙ୍କା ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରାରେ କର୍ଣ୍ଣାଟକର ବଲ୍ଲୁରିରେ ରାହୁଲ ଗାନ୍ଧୀଙ୍କ ବିଶାଳ ରାଲି ଦେଶର ପ୍ରତ୍ୟେକ ଆଇଆଇଟି ହେଉଛି ରତ୍ନଭଣ୍ଡାର କହିଲେ ଧର୍ମେନ୍ଦ୍ର ପ୍ରଧାନ ଦେଶରେ ମିଳିଲା ଓମିକ୍ରନ୍ର ଏକ୍ସବିବି ଭ୍ୟାରିଏଣ୍ଟ ଅଣଷଠି ଜିନମ ସିକ୍ୱେନ୍ସିଂ ପରେ ଆସିଲା ସାମ୍ନାକୁ ଅକ୍ଟୋବର ଷୋହଳରେ ଦେଶରେ ପଞ୍ଚସ୍ତରି ଜିଲ୍ଲାରେ ପଞ୍ଚସ୍ତରିଟି ଡିଜିଟାଲ୍ ବ୍ୟାଙ୍କିଙ୍ଗ୍ ୟୁନିଟ୍ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି ଏନ୍ଟି ପିସିରେ ବାହାରିଲା ଆଠଶହ ପଦବୀ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଆ ସୁଯୋଗ ଡକ୍ଟର ଏ ପିଜେ ଅବଦୁଲ କଲାମ ସ୍ୱପ୍ନ ଏପରି ଦେଖ ଯାହା ପାଇଁ ନିଦ ହଜିଯିବ ମିସାଇଲ୍ ମ୍ୟାନ୍କୁ ଝୁରୁଛି ଦେଶ ଆଜି ଜନ୍ମଦିନ ଆଇଏନ୍ଏସ୍ ଅରିହାନ୍ତରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରରେ ସଫଳ ପରୀକ୍ଷା ପାରୁଲ୍ରେ ମୁକୁଳିଲେ ଆତ୍ମଘୋଷିତ ଧର୍ମଗୁରୁ ରାମ ରହିମ୍ ଆଉ ନାହାନ୍ତି ହ୍ୟାରି ପୁଟରର ହାଇବ୍ରିଡ଼୍ ବାସ୍ତରି ବର୍ଷରେ ଅଭିନେତା ରୁବି କୋଲଟ୍ରେନ୍ଙ୍କ ଦେହାନ୍ତ ଚାଇନା ରାଷ୍ଟ୍ରପତି ଝି ଜିନ୍ପିଙ୍ଗ୍ଙ୍କ ବିରୁଦ୍ଧ କରି ସର୍ବସାଧାରଣରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଚାଇନା